ଚାଷୀଙ୍କ ଜମି ହଡପ କରି ଭୂମିହୀନ କରିବା ପାଇଁ କିଏ କରିଥିଲା ଷଡ଼ଯନ୍ତ୍ର? ପୁଞ୍ଜିପତିଙ୍କୁ ଆଦିବାସୀ ଜମି ଟେକି ଦେବାର ଷଡ଼ଯନ୍ତ୍ରରେ କିଏ ସାମିଲ? ବେଦାନ୍ତ ମାମଲାରେ ମାନ୍ୟବର କୋର୍ଟଙ୍କ ଛାଟ ପରେ ବି ଆଦିବାସୀ ଜମି ଉପରେ କାହିଁକି ଲୋଲୁପ ଦୃଷ୍ଟି? ଏକ ଚତୁର୍ଥାଂଶ ଆଦିବାସୀ ଜନସଂଖ୍ୟା ରାଜ୍ୟରେ ଆଦିବାସୀଙ୍କୁ ଧୋକା ଦେବା ପାଇଁ ସରକାରଙ୍କ ଦୁଃସାହସ କାହିଁକି? 24 ବର୍ଷର ବିଜେଡି ସରକାର ଗରିବ ଆଦିବାସୀଙ୍କ ଦାୟ ନା ଲାଭଖୋର ପୁଞ୍ଜିପତିଙ୍କ ସପକ୍ଷରେ? ଆଦିବାସୀଙ୍କ ଜମି ହଡପ କରି ଲାଭଖୋର ପୁଞ୍ଜିପତିଙ୍କ ହାତକୁ ଟେକି ଦେବାକୁ ହୋଇଥିବା ଷଡ଼ଯନ୍ତ୍ରର ପର୍ଦ୍ଦାଫାସ୍। ବିଜେଡିର ଆଦିବାସୀ ଗରିବ ବିରୋଧୀ ମୁଖା ଖୋଲି ଯାଇଛି। ଶୀତ ଅଧିବେଶନ ପୂର୍ବରୁ ଆଦିବାସୀଙ୍କ ଜମି ହଡପ ପ୍ରସଙ୍ଗ ଉଠାଇ ବର୍ଷିଲା ବିଜେପି। ଜମି ହଡପ ଷଡ଼ଯନ୍ତ୍ର ପଛରେ କିଏ ବୋଲି ପ୍ରଶ୍ନ କରିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝି। ଆଦିବାସୀଙ୍କ ଜମି ବିକ୍ରି ନେଇଥିବା ନିୟମ ବଦଳାଇ ବିଜେଡି ସରକାର କରିଥିଲେ ବିଧିବଦ୍ଧ ଷଡ଼ଯନ୍ତ୍ର, କିନ୍ତୁ ଏହି ପ୍ରଶ୍ନ ଆଦିବାସୀଙ୍କୁ ସର୍ବସ୍ୱାନ୍ତ କରି ଜମି ହଡପ ପାଇଁ ହୋଇଥିବା ଚକ୍ରାନ୍ତର ପୃଷ୍ଠପୋଷକ କିଏ? ଏ ନିଷ୍ପତ୍ତିକୁ ସମ୍ପୂର୍ଣ୍ଣ ପ୍ରତ୍ୟାହାର କରିବାକୁ ଦାବି କରିବା ସହ ପ୍ରତ୍ୟାହାର ନକଲେ ବିଧାନସଭା ଭିତରେ ଓ ବାହାରେ ଜୋରଦାର ପ୍ରତିବାଦ କରିବାକୁ ଚେତାବନୀ ଦେଇଛି ବିଜେପି। ତେବେ କ୍ୟାବିନେଟ୍ ନିଷ୍ପତ୍ତି କେବଳ କ୍ୟାବିନେଟ୍ରେ ହିଁ ପ୍ରତ୍ୟାହାର ହୋଇପାରିବ ବୋଲି ଶନିବାର ପ୍ରତିକ୍ରିୟା ରଖିଥିଲେ ବରିଷ୍ଠ ନେତା ବିଜୟ ମହାପାତ୍ର। କଂଗ୍ରେସ ମଧ୍ୟ ବିଜେପିର ସ୍ୱର ସହ ସ୍ୱର ମିଳାଇଛି। ସମ୍ପୂର୍ଣ୍ଣ ଭାବରେ ଆଦିବାସୀଙ୍କୁ ଭୂମିହୀନ କରିବା ପାଇଁ ଏକ ଷଡ଼ଯନ୍ତ୍ର କରିକି ଇଏ ନିଷ୍ପତ୍ତି ନେଇଛନ୍ତି। ସମ୍ପୂର୍ଣ୍ଣ ଆଦିବାସୀମାନଙ୍କର ଜୀବନ ଜୀବିକା ଠପ୍ ହୋଇଯିବ, ସେମାନେ କୌଣସି ପ୍ରକାରରେ ଆଉ ରହିପାରିବେ ନାହିଁ। ଏବଂ ଯେପର୍ଯ୍ୟନ୍ତ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟାହାର ନ କରିଛନ୍ତି, ଏହାକୁ ଜନଆନ୍ଦୋଳନ ମଧ୍ୟ ଭାରତୀୟ ଜନତା ପାର୍ଟି କରିବ। କ୍ୟାବିନେଟ୍ ଥରେ ନିଷ୍ପତ୍ତି ନେଇଗଲା ପରେ କ୍ୟାବିନେଟ୍ ନିଷ୍ପତ୍ତିକୁ ପୁଣି ଆଉ ଗୋଟେ କ୍ୟାବିନେଟ୍ ବଦଳେଇପାରିବ। କ୍ୟାବିନେଟ୍ ନିଷ୍ପତ୍ତିକୁ ମନ୍ତ୍ରୀ ବଦଳେଇବାର ଅଧିକାର ମନ୍ତ୍ରୀଙ୍କର ନାହିଁ, ଏଇଟା ରୁଲ୍ସ ଅଫ୍ ବିଜନେସ୍ ଅଛି। ରୁଲ୍ସ ଅଫ୍ ବିଜନେସ୍ କହୁଛି କ୍ୟାବିନେଟ୍ ନିଷ୍ପତ୍ତି କେବଳ କ୍ୟାବିନେଟ୍ ବଦଳିପାରିବ। ସବୁ ଯେମିତି ଭାବରେ ଫ୍ରି ଭାବରେ ଛାଡ଼ି ଦେଇଛନ୍ତି, ଗରିବ ଲୋକଙ୍କୁ ଜମି କିଣିନେବେ, ଅନ୍ୟମାନେ ମେଜରିଟି ଲୋକ ଭୂମି ନେଇଯିବେ। ଏଇଟା ମୁଁ ଭାବୁଛି ନିଶ୍ଚିତ ଭାବରେ ଗୋଟେ ଭୁଲ ନିଷ୍ପତ୍ତି। ଆମ ରାଜ୍ୟର ଯେଉଁ ପରିସ୍ଥିତି, ଆଦିବାସୀମାନଙ୍କୁ ଆହୁରି ଅଧିକ ଗରିବ କରିବା ଉଚିତ ନୁହଁ। ସେପଟେ ବିରୋଧୀଙ୍କ ଅଭିଯୋଗ ଉପରେ ଜବାବ ରଖିଛି ବିଜେଡି। ରାଜ୍ୟ ସରକାର କେବେ ବି ଆଦିବାସୀ ମାରଣ ନୀତି କରିନାହାନ୍ତି। କିଛି ଲୋକଙ୍କର ଆଲୋଚନା କ୍ରମେ କ୍ୟାବିନେଟ୍କୁ ସେହି ପ୍ରସ୍ତାବ ଆସିଥିଲା, ତାକୁ ବିଚାର କରି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ତାକୁ ସ୍ଥଗିତ ରଖାଯାଇଛି ବୋଲି କହିଛି ବିଜେଡି। ବିଚାର କରିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ନିଶ୍ଚିତ ଭାବରେ ତାକୁ ସ୍ଥଗିତ ରଖା ହେଇଛି, ତେଣୁ ନିଶ୍ଚିତ ଭାବରେ ଏହାର ପରବର୍ତ୍ତୀ ସମୟରେ ପୁଣି ତାକୁ କ'ଣ କରାଯିବ ସରକାର ଚିନ୍ତା କରିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଚିନ୍ତା କରିବେ ଏବଂ ଯାହା ହେବ ଆଦିବାସୀଙ୍କ ପାଇଁ ଭଲ ପାଇଁ ହେବ। ଆଦିବାସୀଙ୍କ ସ୍ୱର ହୋଇ ବିଜେପି ଯୁଦ୍ଧ ଦେଇ ଡାକରା ଦେବା ପରେ ବାଧ୍ୟ ହୋଇ ନିଷ୍ପତ୍ତି ବଦଳାଇଲେ ରାଜ୍ୟ ସରକାର। ସଂଶୋଧିତ ଅଧିନିୟମ ଅନୁଯାୟୀ ଅନୁସୂଚିତ ଜନଜାତିର ବ୍ୟକ୍ତି, କୃଷି, ଗୃହ ନିର୍ମାଣ, ପିଲାମାନଙ୍କ ଉଚ୍ଚଶିକ୍ଷା, ଆତ୍ମନିଯୁକ୍ତି, ବ୍ୟବସାୟ କିମ୍ବା କ୍ଷୁଦ୍ର ଶିଳ୍ପ ପ୍ରତିଷ୍ଠା ପାଇଁ ଜମି ବନ୍ଧକ ରଖି ଋଣ କରିପାରିବେ। ଏହାସହ ଅଣ ଆଦିବାସୀ ଜନଜାତି ବ୍ୟକ୍ତିଙ୍କୁ ଆଦିବାସୀ ଲୋକ ନିଜ ଜମି ହସ୍ତାନ୍ତର ବା ବିକ୍ରି କରିପାରିବେ ବୋଲି କ୍ୟାବିନେଟ୍ରେ ହୋଇଥିଲା ନିଷ୍ପତ୍ତି, ଯାହାକୁ ବିଜେପି ତୀବ୍ର ବିରୋଧ କରିବା ପରେ ଶେଷରେ ନିଷ୍ପତ୍ତି ସ୍ଥଗିତ କରିବାକୁ ବାଧ୍ୟ ହୋଇଥିଲେ ସରକାର। ଭୁବନେଶ୍ୱରରୁ କବିତା ସ୍ୱାଇଁ ଏବଂ ଦିବ୍ୟଜ୍ୟୋତି ମହାନ୍ତିଙ୍କ ସହ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।